ଆସନ୍ତାକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି ଖରିଆର ନୂଆପଡ଼ା ଜିଲ୍ଲାକୁ। ଆମେ ଦେଖିଥିଲୁ ବିଗତ ଦିନରେ ସେ ପ୍ରକାର ସୁନ୍ଦରଗଡ଼ ରାଉରକେଲାଠାରେ ମଧ୍ୟ ଯାଇକରି ଘୋଷଣା କରିକି ଆସିଥିଲେ 4000 କୋଟି ଟଙ୍କା, ସେହି ପ୍ରକାର କଳାହାଣ୍ଡିରେ ଯାଇକି ଘୋଷଣା କରି ଆସିଥିଲେ 2000 କୋଟି ଟଙ୍କାର ପ୍ରୋଜେକ୍ଟ। ଏବେ ଶୁଣିବାକୁ ମିଳୁଛି ଯେ ଆସନ୍ତାକାଲି ମଧ୍ୟ ସେ କିଛି ଘୋଷଣା କରିବେ। ଏବେ କେବଳ ଆଉ କେବଳ ଘୋଷଣା କରିବା ପାଇଁ ଆପଣ 1000 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟର 100-200 ବିଧାୟକଙ୍କୁ କାମରେ ଲଗାଉଛନ୍ତି 15 ଦିନ ଧରିକରି, ମନ୍ତ୍ରୀମାନଙ୍କୁ କାମରେ ଲଗାଉଛନ୍ତି 4-5 ଦିନ ଧରିକରି, ଏବଂ ସେମାନେ ଅଞ୍ଚଳରେ ବୁଲିକରି ଲୋକଙ୍କୁ ଜମା କରିବା ଏବଂ ଭର୍ଚୁଆଲ୍ ମିଟିଂରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ 100-100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ ଆଉ କେବଳ ଏଇଟା କହିବେ ଲୋକଙ୍କୁ ବୋଲି। ଏବେ ଆମେ ଭାରତୀୟ ଜନତା ପାର୍ଟି ଏ ବିଷୟରେ ବିରୋଧ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁ ଆପଣଙ୍କ ମାଧ୍ୟମରେ, ଯେ ତୁମେ ସୁନ୍ଦରଗଡ଼ରେ ଯେଉଁ ଘୋଷଣା କରୁଥିଲ ତାର କ'ଣ ହେଲା, ତୁମେ କଳାହାଣ୍ଡିରେ ଘୋଷଣା କରିଥିଲ ତାର କ'ଣ ହେଲା, ଏବେ ତୁମେ ନୂଆପଡ଼ାରେ ଘୋଷଣା କରିବାକୁ ଯାଉଛ ସେଇ ପରିସ୍ଥିତି କରିବ। ମାନେ ଆସନ୍ତା କେବଳ ଆମକୁ ଅନୁଭୂତ ହେଉଛି କି ଆସନ୍ତା ନିର୍ବାଚନ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଏ ପ୍ରକାର ଧୂଆଁବାଣ ଛାଡ଼ୁଛି, ନବୀନ ପଟ୍ଟନାୟକଙ୍କ ମୁହଁରୁ କୁହା କରାଉଛି। ଏବଂ ଯେହେତୁ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ଅଛି ଏବଂ ଗତ ନିର୍ବାଚନରେ ଆମେ ଜିତିଛୁ, ତାକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କେବଳ କରୁଛନ୍ତି ଏବଂ ଲୋକଙ୍କୁ ଠକୁଛନ୍ତି। ଏବେ କଥା ହେଲା ଆଉ ଗୋଟେ ବିଷୟ ବି, ଆମେ ଏଠି ଆସନ୍ତାକାଲି ରାସ୍ତାରୋକ କରିବେ ଚାଷୀ ବଙ୍ଗମୁଣ୍ଡା ଗୋଲେଇ ଛକରେ ବୋଲି କହୁଛନ୍ତି। ଏଇଥିପାଇଁ ଯେଉଁଠୁ କାର୍ଯ୍ୟକ୍ରମ ହେବ ନବୀନ ବାବୁଙ୍କର ତା'ଠୁ ସେଇଟା 18 କିଲୋମିଟର ଦୂରରେ ସେମାନେ ପ୍ରଦର୍ଶନ କରିବେ। ସେଇ ରାସ୍ତାରୋକ ତାଙ୍କର କହିବାର କଥା ଯେ ବିଗତ ଦିନରେ ବିଧାନସଭାରେ ସରକାର ଘୋଷଣା କରିଥିଲେ ରାଜ୍ୟର ସମସ୍ତ ଚାଷୀଙ୍କର ସମସ୍ତ ଧାନ ସେ ଉଠାଇବେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ତାଙ୍କ ପାଖରେ ପଡ଼ି ରହିଛି। ଏ ପ୍ରକାର କି ଇସ୍ୟୁ ହୋଇଥିବା ଟୋକନ 100 କ୍ୱିଣ୍ଟାଲ ହୋଇଥିଲେ ତାକୁ କାଟିଦେଇ 20 କ୍ୱିଣ୍ଟାଲ କରିଛନ୍ତି ନେଉଛନ୍ତି ଏବଂ 80 କ୍ୱିଣ୍ଟାଲ ଫେରାଇ ଦେଉଛନ୍ତି। ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଷୀଙ୍କ ସାଙ୍ଗରେ ହେଉଛି, ତାକୁ ବିରୋଧ କରିବେ ଏବଂ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବେ। ଦେଖନ୍ତୁ, ମୁଁ ସେଇ କଥା କହୁଛି କି ଯେଉଁ ପ୍ରକାର ଢଙ୍ଗରେ, ମାନେ ତୁମେ 50 କୋଟି ଟଙ୍କାର ଗୋଟେ କାର୍ଯ୍ୟ ପ୍ରୋଜେକ୍ଟ ଘୋଷଣା କରିବ ବୋଲି ତୁମେ ପୁରା ପ୍ରଶାସନିକ କଳକୁ ପ୍ରୟୋଗ କରିଦେଉଛ, ପୁରା ସମସ୍ତ ମନ୍ତ୍ରୀ ସମସ୍ତ ବିଧାୟକଙ୍କୁ ଲଗାଇ ଦେଉଛ, ଆଉ ଲୋକଙ୍କୁ ବୁହାଉଛ ଗାଡ଼ି ଧରିକରି ପଞ୍ଚାୟତ ଅଫିସକୁ, ପଞ୍ଚାୟତ ଅଫିସରେ ଗୋଟେ ଟିଭି ଲଗାଇ ଦେଇକରି ତାଙ୍କୁ ସେଇଠି ଦେଖାଉଛ। ଏ ସବୁ କାର୍ଯ୍ୟକ୍ରମର 100-100 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆଉ ଦୁର୍ଭାଗ୍ୟବଶତଃ ଏଇଟା କୌଣସି ବିଜୁ ଜନତା ଦଳର ପଇସା ନୁହଁ, ଏଇଟା ଯେହେତୁ ସରକାରୀ କାର୍ଯ୍ୟକ୍ରମ ନାଁରେ ହେଉଛି ସରକାରଙ୍କ ଟ୍ରେଜେରୀରୁ ଯାଉଛି, ଆଉ ସରକାରଙ୍କ ଟ୍ରେଜେରୀ ଯାଉଛି ଅର୍ଥ ହେଲା ଯେ ସିଏ ଆମର ଗରିବ ଝାଳବୁହା ଯେଉଁ ପଇସା ଟ୍ୟାକ୍ସ ପଇସା ଯେଉଁଟା ଆମେ ଦେଇଛୁ ସରକାରଙ୍କୁ, ତାକୁ ସେ ଖର୍ଚ୍ଚ କରୁଛନ୍ତି ଏ ପ୍ରକାର ଢଙ୍ଗରେ ତାଙ୍କର ଦଳୀୟ ପ୍ରଚାର କରିବା ନାଁରେ, ତାକୁ ଆମେ ବିରୋଧ କରୁଛୁ।